ମୁଁ ହେଉଛି lieutenant doctor Sanjay Kumar Sundarray, NCC officer, SS autonomous college, Puri. ଆଜି ଏ ଯେଉଁ ପୁନୀତ ସାଗର ଅଭିଯାନ ହେଉଛି, ଏହା ଭାରତ ସରକାରଙ୍କ ଆହ୍ୱାନ କ୍ରମେ ତଥା ଏନ୍ସିସି ମହାନଦୀ ନୂଆଦିଲ୍ଲୀଙ୍କ ତରଫରୁ ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେଉଛି। ଏଇଟା ଆମର ସାରା ଭାରତରେ 127ଟି ଉପକୂଳ କ୍ଷେତ୍ର ୟୁନିଟ୍ର ପ୍ରାୟ ପାଖାପାଖି 3 ଲକ୍ଷରୁ ଅଧିକ କ୍ୟାଡେଟ୍ ଏଥିରେ ଅଂଶଗ୍ରହଣ କରୁଛନ୍ତି। ଆଉ ଆଜି ଏଇଠି ଆମେ ଷଷ୍ଠ ଓଡ଼ିଶା ଏନ୍ସିସି ବାଟାଲିୟନ ତରଫରୁ ଅବିଭକ୍ତ ପୁରୀ ଜିଲ୍ଲାର 19ଟା କଲେଜର ଶତାଧିକ କ୍ୟାଡେଟ୍ଙ୍କ ଦ୍ୱାରା ଏହା ସଚେତନତା କରାଯାଉଛି। କ୍ୟାଡେଟ୍ମାନେ ପଦଯାତ୍ରା ଓ ପଥପ୍ରାନ୍ତ ନାଟକ କରିବା ସହିତ ଏଥିରେ ଆମର ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ବାଲୁକା କଳାଶିଳ୍ପୀ ଶ୍ରୀ ମାନସ କୁମାର ସାହୁଙ୍କ ମାର୍ଗଦର୍ଶନରେ ଏଠି ଆମେ ବାଲୁକା କଳା ବି ଗୋଟେ କରାଯାଉଛି, ଯାହାକି ଅନ୍ୟମାନଙ୍କୁ ଏଇ ସଚେତନତା ବାର୍ତ୍ତା ସୃଷ୍ଟି ଦେଖାଇବ। ଏହାଦ୍ୱାରା ଆମେ ବେସିକାଲି ଏଠି ପ୍ଲାଷ୍ଟିକ୍ ପଲ୍ୟୁସନ୍ ଯେଉଁଟା ହେଉଛି, ସେ ପ୍ଲାଷ୍ଟିକ୍ ବେଳାଭୂମିରେ ଯେଉଁ ପ୍ଲାଷ୍ଟିକ୍ ପଲ୍ୟୁସନ୍, ତା ଦ୍ୱାରା ସାମୁଦ୍ରିକ ଜୀବ ଦୂଷିତ ହେବା ସହ ମାନବ ସମାଜ ପାଇଁ ଯେଉଁ ସଙ୍କଟ ସାଜିଛି, ତାକୁ ଉପଲବ୍ଧି କରି କ୍ୟାଡେଟ୍ ମାନେ ଏ ସଚେତନତା ସୃଷ୍ଟି କରୁଛନ୍ତି ଆଉ ସଫେଇ ବି କରୁଛନ୍ତି। ଏହାଦ୍ୱାରା ଆଶା କରିବା ଯେ ଆଗାମୀ ଦିନରେ ଏଇ ଯେଉଁ ପରିବେଶର ଯେଉଁ ପର୍ଯ୍ୟଟକ ଆସୁଛନ୍ତି ବା ସ୍ଥାନୀୟ ବାସିନ୍ଦା ଅଛନ୍ତି ବା ଯେଉଁ ବ୍ୟବସାୟ ଅଛନ୍ତି, ଏହାଦ୍ୱାରା ସେମାନେ ଅନୁପ୍ରାଣିତ ହେବେ ଆଉ ପ୍ଲାଷ୍ଟିକ୍ ପଲ୍ୟୁସନରୁ ଆମ ବେଳାଭୂମିକୁ ସୁରକ୍ଷା ଦେବା ପାଇଁ ନିଜେ ସମସ୍ତେ ଚେଷ୍ଟା କରିବେ।